ଗାଁଠୁ ସହର, ପଲ୍ଲୀରୁ ଦିଲ୍ଲୀ, ସମସ୍ତ ଅଞ୍ଚଳ ଗେରୁଆମୟ। କାହିଁକି ନା ଆଜି ରାମ ଜୟନ୍ତୀ କି ରାମ ଜନ୍ମ ଉତ୍ସବ। ତ ନିଶ୍ଚିତ ଭାବରେ ସାରା ବିଶ୍ୱଠୁ, ଭାରତର ଠୁ ଆରମ୍ଭ କରି ବିଶ୍ୱ ପର୍ଯ୍ୟନ୍ତ ସମସ୍ତେ ରାମକୁ ଭଲ ପାଆନ୍ତି ଆଉ ରାମଙ୍କ ଯେତେବେଳେ ଅପେକ୍ଷା ଥାଆନ୍ତି ଯେ ରାମ ଜନ୍ମ ସେ କିଭଳି ପାଳେ। ସେତେବେଳେ ତ ଆମେ କଟକର ଯେଉଁ ମନ୍ଦିରରେ ଅଛୁ, ରାମ ବାଦାମବାଡ଼ି ସ୍ଥିତ, ସେଠି ଜଣେ ଅଛନ୍ତି ବୟସ୍କ ବ୍ୟକ୍ତି, ତାଙ୍କ ସହିତ କଥା ହେବା। ତ କେତେ ଅପେକ୍ଷା ଥାଏ ରାମ ପୂଜା କି ରାମ ରାମନବମୀ ଅପେକ୍ଷା ଥାଏ ଆପଣଙ୍କ ପାଇଁ? ନା ନାଇଁ, ମୁଁ ଏଇ ମନ୍ଦିରର ପରିଚାଳନା ଦାୟିତ୍ୱରେ ଥାଏ। ଆମର ବାଦାମବାଡ଼ି ପାଲାମଣ୍ଡପ ସ୍ଥିତ ରାମ ମନ୍ଦିର, ସିଆ ରାମମୟ ସବଜଗ ଜାହାନୀ କରିବୁ ପ୍ରଣାମ ଜୋରି ଯୁଗ ପାହାନୀ, ଜୟ ଶ୍ରୀରାମ। ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଗୀତାରେ କହିଛନ୍ତି, ଯଦା ଯଦାଇ ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁଥାନ ମଧର୍ମସ୍ୟ ତଦାତ୍ମାନ ସୁଜାମ୍ୟାଂ ପରିତ୍ରାଣୀୟ ସାଧୁନା ବିନାଶାୟ ଚତୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଯେତେବେଳେ ପୃଥିବୀରେ ଅଧର୍ମର ପ୍ରଭାବ ପ୍ରଳୟଙ୍କାରୀ ବନ୍ୟାର ସ୍ରୋତ ଭଳି ବନ୍ଧ ଭାଙ୍ଗି ଉଛୁଳି ପଡ଼େ, ଶାନ୍ତି ଦୟା କ୍ଷମା ଆଦି ସ୍ୱର୍ଗୀୟ ସୁମହତ ଗୁଣଗୁଡ଼ିକ ଲୋପ ହେବା ଅବସ୍ଥାରେ ପହଞ୍ଚେ, ଠିକ୍ ସେତିକିବେଳେ ଭଗବାନ ପୃଥିବୀରେ ନାନା ରୂପେ ଅବତୀର୍ଣ୍ଣ ହୋଇ ଦୁଷ୍ଟମାନଙ୍କୁ ନିବାରଣ କରି ସନ୍ଥମାନଙ୍କୁ ପାଳିବା ସଙ୍ଗେ ସଙ୍ଗେ ଏ ସୃଷ୍ଟି ତଥା ପ୍ରାଣୀ ସମାଜର ଉନ୍ନତି ସାଧନ କରନ୍ତି। ଆଜି ହେଉଛି ପବିତ୍ର ଶ୍ରୀରାମ ନବମୀ। ଭଗବାନ ରାମ ଏଇ ଅବତାର ନେଇଥିଲେ ଦୁଷ୍ଟମାନଙ୍କୁ ସଂହରଣ କରିବା ପାଇଁ। ଆମର ଏଠି ବିଶେଷ କାର୍ଯ୍ୟକ୍ରମ ବା ଏଇ ମନ୍ଦିରରେ ଆଜି ସକାଳୁ ମଙ୍ଗଳ ଆଳତୀ, ତାପରେ ବାଳଧୂପ, ତାପରେ ମଧ୍ୟାହ୍ନ ପୂଜା ହେବ, ତାପରେ ବିଶେଷ ଭାବରେ ଆମର ଶ୍ରୀରାମ ନବମୀର ଗୋଟେ ବିଶେଷ ପୂଜା ଅଛି, ସେ 12 ବେଳକୁ ଆରମ୍ଭ ହେବ ଏବଂ ତତ୍ପରେ ସନ୍ଧ୍ୟା ସମୟରେ ଆଳତୀ ପରେ ଆମର ପାରାୟଣ କାର୍ଯ୍ୟକ୍ରମ ଅଛି। ଏଠି ପାରମ୍ପରିକ ଭାବରେ ପ୍ରତିବର୍ଷ ଏହି ଭାବରେ ଏଠି ପାଳନ କରାଯାଏ। ଭବ୍ୟ ରାମ ମନ୍ଦିର ପ୍ରତିଷ୍ଠା ହୋଇଗଲା, ତାପରେ ସେଠି ଗୋଟେ ଡବଲ ଖୁସି ଚଳିତ ବର୍ଷ କହିପାରିବା, କେମିଳି ଦେଖୁଛନ୍ତି? ହଁ, ବହୁତ ବର୍ଷ ତ ଗତ ହୋଇଗଲା ବା ରାମ ମନ୍ଦିର ହେବ ବୋଲି, ତାପରେ ତ କୋର୍ଟର ଇଏ ଥିଲା, କୋର୍ଟର ରାୟ ଆସିଲା ପରେ ହେଲା, ବହୁତ ଖୁସିର ଖବର। ଏବଂ ଆମର ସମ୍ମାନୀୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ମୋଦି ମହାଶୟ ଲାଗି ଏବଂ ତାଙ୍କ ତତ୍ତ୍ୱାବଧାନରେ ବହୁତ ଭଲ ଭାବରେ ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ହେଲା ଏବଂ ପ୍ରଭୁ ଶ୍ରୀ ରଘୁନାଥ ବିରାଜମାନ କଲେ, ଇଏ ତ ବହୁତ ଖୁସିର କଥା। ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କର ଜନ୍ମ ଉତ୍ସବ ଖୁବ୍ ଧୁମ୍ଧାମ୍ରେ ପାଳନ କରାଯାଉଛି। ଅଯୋଧ୍ୟାଠୁ ଆରମ୍ଭ କରି କଟକ ପର୍ଯ୍ୟନ୍ତ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ଭକ୍ତମାନଙ୍କର ସୁଅ ଛୁଟୁଛି ରାମ ମନ୍ଦିରଗୁଡ଼ିକୁ ଏବଂ ସମସ୍ତ ରାମ ମନ୍ଦିରଗୁଡ଼ିକରେ ସ୍ୱତନ୍ତ୍ର ନୀତିକାନ୍ତି ମଧ୍ୟ ଚାଲିଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।